ସେ ଯାହା ଥାଉ ଯଦି ସେ ନମିନେସନ କରେ ଜନସାଧାରଣ ୟାର ଜବାବ ଦେବେ 5 ତାରିଖ ଦିନ। ଏତେ ପଇସା ଖର୍ଚ୍ଚ କରି ଏତେ ଲୋକ ନେଇ ଏତେ ବାଜା ବାଜା ବଜେଇ ଧର୍ମଧର ନା ମୁଁ କାହିଁ କହୁନି ଲୋକଟା କାମ କରୁଛି ଭାଇ ରାଜ୍ୟର ବହୁତ କାମ କରୁଛି ଟୋକା ତାପରେ ମୁଁ ଖୁସି ସେ ଯେଉଁ ଦଳ ହଉ ମୋ ଏରିଆରେ 4,500 କୋଟି ଟଙ୍କାର କାମ ହେଉଛି ନା ଜଣେ ମନ୍ତ୍ରୀ ହିସାବରେ ଅନ୍ୟ ରାଜ୍ୟ କଥା ଛାଡ଼ ବହୁ ଜାଗାରେ ବହୁ କାମ ହେଉଛି ଆପଣ ଚାର୍ଚରେ ଆରମ୍ଭ ହେଲାଣି ସାର କାରଖାନା ଷ୍ଟାର୍ଟ ହେବ ସେଇ ଲୋକ ପାଇଁ ଖୋର୍ଦ୍ଧାରେ ଗୋଟେ ଡିପୋ ହେଉଛି ଜଟଣୀରେ ଡିପୋ ଜଟଣୀରେ IIT ଗୋଟେ ବଢ଼ିଆ ଅଡିଟୋରିୟମ ତେଣୁ ତା ପାଇଁ ମୁଁ କିଛି କମେଣ୍ଟ ଦେବାକୁ ଚାହେଁ ନା କିନ୍ତୁ ଏ ଯେଉଁ ଉଡ୍ର କରି ପଳେଇ ଆସିଲା ଯଦି ଆଜି ନମିନେସନ କରିକି କାଲି କରେ ୟାର ଜବାବ ଜନସାଧାରଣ ଡ୍ରାମା ଅଭିନୟ ଉପର ଫୁପର ତଳ ନାହିଁ ଅଭିନୟ ଡ୍ରାମା ଇଏ ଯେମିତି BJD ଡ୍ରାମା କରୁଛି ଚାଷୀଙ୍କ ପାଇଁ ହୃଦୟ ଫାଟି ଯାଉ ନିଜେ ସବସିଡି ଦେଇନି ସେ ସେମିତି ପ୍ରଧାନମନ୍ତ୍ରୀ ବୀମା ଚାଷ ବୀମା ଆମେ ପାଇପାରୁନି ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି କିଛି ନାହିଁ ଦେଖୁନ ଯେ କ୍ୟାଣ୍ଡିଡେଟ୍ ହେଇଛି BJD ବୋଉ ହେଇଛି ଶ୍ରମବାସ ଆଗରୁ BJP ଏଗୁଡ଼ାଙ୍କର କିଛି ନିଯୁକ୍ତ ଅଛି ଏଗୁଡ଼ାଙ୍କର ଭିତରେ ବିବେକ ଅଛି ଲୋକଙ୍କୁ ତୁମେ ଭାବୁଛ ଜଳକା ଶ୍ୱଶୁର BJP ବୋଉ BJD ପୁରା କହିଲି ସେଇଆ ତେଣୁ ୟାର ଜବାବ ଜନସାଧାରଣ 5 ତାରିଖ ଦିନ ଦେବେ। କଂଗ୍ରେସର କ'ଣ ପୋଜିସନ୍ ରହିବ? କଂଗ୍ରେସ ନମ୍ବର 1।